ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡ଼ା ସମାରୋହ। ସ୍ଥାନୀୟ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିର, ମନମୁଣ୍ଡାଠାରେ ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡ଼ା ସମାରୋହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସଂକୁଳ ପ୍ରମୁଖ ସନ୍ତୋଷ କୁମାର ବିଶି, ସଂକୁଳ ସଂଯୋଜକ ଭଗବାନ ମନୋହିରା, ରକ୍ସା ସମବାୟ ସମିତି ସଭାପତି ତଥା ସମାଜସେବୀ ଶିବଶଙ୍କର କର୍ଣ୍ଣ, ଅତିଥିଙ୍କ ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବଡ଼ମାଳି, ସଭାପତିତ୍ୱ ସତ୍ୟନାରାୟଣ ପାଣିଗ୍ରାହୀ, କୋଷାଧ୍ୟକ୍ଷ ପ୍ରଜିନା ପାଢ଼ୀ, ସଦସ୍ୟ ଶାନ୍ତନୁ କୁମାର ପ୍ରଧାନ, ସଦସ୍ୟ ସୁନିତା ହତା, ଶାରୀରିକ ପ୍ରମୁଖ ନେପାଳ ଭୋଇ, କାର୍ଯ୍ୟକ୍ରମ ସଂଯୋଜକ ବାସୁଦେବ ପାଢ଼ୀ, ଖେଳ ପରିଚାଳକ ପ୍ରମୋଦ କୁମାର ମେହେର, ପରିଚାଳିକା ମମତା ମେହେର, ଶକୁନ୍ତଳା ପ୍ରଧାନ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା, ସେବକ ସେବିକା ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାର ସମାପନ ହୋଇଥିଲେ।